କେହି ନାହିଁ ଲୋ ଏଠି ମୋ ପରି ମୁଁ ଦୁବାଇ ରାଜକୁମାରୀ। ଜାଣିଛୁ ନା କେବଳ 50,000 ଟଙ୍କା ମୋ ମୁହଁରେ ଖର୍ଚ୍ଚ ହୁଏ। ମୁହଁରେ ଖର୍ଚ୍ଚ ହୁଏ କଣ ମେକଅପ୍ ପାଇଁ? ତୁ ଜାଣିପାରୁନୁ କି? ଦେଖୁନୁ ମୋ ମୁହଁଟା ପୁରା କାଗଜ ବାଇଗଣ। ତାହେଲେ ବାହାରେ ରହିକି ତୁ ଧନୀ ହେଇଗଲୁ। ତୁ ବୁଝିପାରିବୁନୁ ମୁଁ ବାହାରେ କେତେ କଷ୍ଟ କରୁଛି। ଭାସିଗଲା ସେଇଠୁ। ଆଚ୍ଛା ତାହେଲେ ଭଲ ଆଉ। ଏ ଡ୍ରେସଟା ଦେଖୁଛୁ ମୁଁ ଦୁବାଇରୁ ଆଣିଛି। କେତେ ଟଙ୍କା ତୁ ବିଶ୍ୱାସ କରିପାରିବୁ? ଡ୍ରେସଟା ବହୁତ ସୁନ୍ଦର ହେଇଛି। କେତେ ଟଙ୍କାରେ କିଣିଲୁ? ଏଇ ଡ୍ରେସଟା 25,99,999 ଟଙ୍କା। ଏତେ ଟଙ୍କା? ଏଇଟା ଏକା 20 ଲକ୍ଷ ଟଙ୍କା ହୀରାରେ ତିଆରି। ବାପରେ କି ଟାଣିକି ନେଇଯିବୁ ଯଦି ଖତମ। କିଏ ମତେ ଛୁଇଁ ପାରିବ ନା? ଆଗେ ମୋ ବାପା ପୋଲିସରେ ଅଛି। ଇସ୍ ତୁ କେତେ ଭାଗ୍ୟବାନ। ଏଇ ଚପଲ ଦେଖିଛୁ ମୋ ବାପା ଦୁବାଇରୁ ଆଣିଛି 20,000 ଟଙ୍କା। ଚପଲ ବି ଏତେ ଟଙ୍କା? ସେ କଥା ଛାଡେ ମୁଁ ଯେତେବେଳେ ବି ଖାଇବାକୁ ଯାଏ ଖାଲି ରେଷ୍ଟୁରାଣ୍ଟକୁ ଯାଏ। ରେଷ୍ଟୁରାଣ୍ଟରେ 10,000 ଟଙ୍କା ଖର୍ଚ୍ଚ ହବ ମିନିମମ୍ ଥରେ। ଭାସିଗଲା ସେଇଠୁ। ବାପରେ ତୁ ଏତେ ଦାମିକି ଖାଦ୍ୟ ଖାଉ? ୟୁ ନୋ ମୁଁ ଶସ୍ତା ଖାଦ୍ୟ ଖାଏ ନା। ଘର ଖାଦ୍ୟ ତ ଦୂରର କଥା ଓନ୍ଲି ରେଷ୍ଟୁରାଣ୍ଟରେ ଖାଏ। ବାଇଗଣ। ଆରେ ବାଃ ତୁ କେତେ ଭଲ ଖାଦ୍ୟ ଖାଉଛୁ। A few moments later. ବର୍ଷା ହଉଛି ଖରା ମୁଁ ବି 2 ନମ୍ବର ଦହିବରା। ହେଲୁ ରାଖି ମୁଁ ଏବେ ଯାଉଛି। ଓଇରେ ଝିଅ ଯାଉଛୁ କୁଆଡେ? ଟିକେ କାମ ଅଛି ମୁଁ ଯାଉଛି। ଆମେ ପରେ କଥା ହେବା। ଏବେ କିଛି ନୁହଁ ଆମେ ପରେ କଥା। କଣ ହେଲା ଅଙ୍କିତା ତୁ ତାକୁ ଚିହ୍ନିଛୁ କି? अभी मजा आएगा ना भिड़ो। ଏତେ ଦିନ ପରେ ତୁ ଆଜି ମତେ ଧରା ଦେଇଛୁ। ମୁଁ ଆଜି ତତେ ଛାଡ଼ିବିନି। ଭାଇ ତମେ ଆକୁ କଣ ଚିହ୍ନିଛ? ଏ ଝିଅଟା ଯୋଉ ଲୁଚିନା ପଳଉଛି 6 ଦିନ ହେଲାଣି ସେ ମୋ ଠାରୁ ଦହିବରା ବାକିରେ ଖାଉଛି। ଆଜି ଯାକେ ମତେ ପଇସା ସୁଝୁନି। ସବୁଦିନ ଲୁଚି ପଳଉଛି। ଇଏ ମତେ ସେତେବେଳଠୁ ମିଛ କଥା କହୁଥିଲା। ହେ ଭଗବାନ ପୁଣି ମତେ ଠକିକି ପଳେଇଲା।